ସେ କନ୍ୟାର ତନ ବଢେ ଦିନୁ ଦିନ ଶୁକ୍ଳ ପକ୍ଷ ଚନ୍ଦ୍ର ପରି ତାରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ପୂର୍ଣ୍ଣ କେହେବ ତା ସଙ୍ଗେ ସରି ମହାନନ୍ଦରେ ରାଜ ଦରବାରେ କିଛି ବର୍ଷ ବିତିଗଲା ସପ୍ତମ ବରଷ ନହେଉଣୁ ଶେଷ ରାଣୀ ମନେ ବିଚାରିଲା ଦିନେ ସଞ୍ଜ ବେଳେ ରାଜାଙ୍କୁ କହିଲେ ଶୁଣ ଆହେ ପ୍ରାଣପତି ଆମ୍ଭ ଝିଅ ପାଇଁ ଉତ୍ତମ ଜୁଆଇ ଯୋଗାଡ଼ କର ଝଟତି ସପ୍ତମ ବରଷ ହୋଇଯିବ ଶେଷ ଆମ୍ଭ ଝିଅ ବିଭା ଦେବା ନ କର ଉଛୁର ଆହି ପ୍ରାଣେଶ୍ୱର ଆମ୍ଭର ମାନ ରଖିବ ଶୁଣ ଆଗୋରାଣୀ ନ କର ଭାଲେଣି ସବୁ ଯୋଗାଡ଼ କରିଛି ଉଲୁଣ୍ଡା ପାଖରେ ଦକ୍ଷିଣ ପାଲିରେ ଭଲ ପରିବାର ଅଛି ଶଙ୍କରର ପୁତ୍ର ଦେଖିଛି ମୋ ନେତ୍ର ପ୍ରଶଂସାର ପାତ୍ର ଥିଲା ନାହିଁ ତା ଅଭାବ ନାମ ବାସୁଦେବ ଅଟେ ଧନୀ ଘର ପିଲା ଉତ୍ତମ ଖବର ଦେଲ ପ୍ରାଣେଶ୍ୱର ବିଳମ୍ବ କାହିଁ କରିବା କର ନିମନ୍ତ୍ରଣ କର ଆୟୋଜନ ଆମ୍ଭ ଝିଅ ବିଭା ଦେବା ରାଣୀଙ୍କ ବଚନ ଶୁଣିଣ ରାଜନ ବିଭାୟୋଜନ କଲେ ରାଜ ଦରବାର ଅତ୍ୟନ୍ତ ସୁନ୍ଦର ରୂପେ ସାଜ ସଜ୍ଜା କଲେ ଟମକ ନିଶାନ ବାଜେ ଟଣ ଟଣ କମ୍ପି ଉଠେ ରାଜପୁର ঢোলক মহুরি নানা ভেরি তুরি বজাইলে বাদ্য কারো ঘণ্ট শঙ্খ স্পরে রাজ দরবারে সর্বে হুলহুলি দেলে মহেন্দ্র বেলারে রাজভবনরে বাল্য বিবাহ করিলে বন্ধু পরিজন অমৃত ভোজন বান্টিণ সর্বে খাইলে কন্যা রূপরেখ দেখি বর পক্ষ বহু আনন্দিত হেলে দেখিলি কন্যার সৌন্দর্য পার কিপরি গঢ়িলা বিহীন কহিলা শঙ্কর আইন রূপবর ধন্য হই গলি মুহি হেমলতা সাথে দাসী থিলে যেতে অতি আনন্দিত হেলে সেই রাজ যেমা নক্ষত্র চন্দ্রমা ভলি শোভা পাউথিলেন বিবাহ সারিলে বিদায় মাগিলে সদন কুজিবা পাই ধন্য রে শঙ্কর ধন্য ভাগ্য তোর পুଅ ହେଲା রাজা জয়ী রাজ দরবারে দাসী গহণরে কিছু বর্ষ বিতি গলা রানীর খেলয় বিদায় সময় উপনীত হই গলা বর্ষ পরে বর্ষ 16 বরষ প্রবেশ হেলা ঝিଅର শুণ হে রাজন হেল কি অজ্ঞান বঢ়িলা ঝিଅ আম্ভর সংসার গঢ়িব শাশু ঘর জীব বিধির বিচিত্র লীলা বিদায় বয়স হই জীব শেষ কাহিকি করুছ হেলা রানীଙ୍କ বচন শুଣିନ ରାଜନ କହିଲେ ଗୋଟିଏ କଥା
ନାହିଁ ମୋ ନୌକର ନାହିଁ ମୋ ଚାକର ମିଛେ ଘୁରାଉଛୁ ମଥା। ଶୁଣ ଆଗୋରାଣୀ ନକର ଭାଲେଣି ମୁହିଁ ଅଟେନ୍ ରୂପ ମଣି ଦେଉଛି ଆଦେଶ ସବୁ କାର୍ଯ୍ୟ ଶେଷ ହୋଇଯିବ ଏହି କ୍ଷଣି। ରାଜାଙ୍କ ଆଦେଶେ ଚଳିଲେ ହରସେ ଯେଝା କାମେ ଲାଗି ଗଲେ ସୁସଜ୍ଜିତ କରି ଦାସୀ ପରିବାରୀ ସେ ଝିଅକୁ ବେଶ କଲେ। ବନ୍ଧୁ ପରିଜନ ଦେଖି ଶୁଭ ଲଗ୍ନ କନ୍ୟାକୁ ବିଦାୟ ଦେଲେ। ଜାନି ଯୌତୁକ ବୋହିଛନ୍ତି ଲୋକ ଝିଅ ସାଥେ ବିଜେ କଲେ। ଯାଉଥିବା ବେଲେ ଅରଣ୍ୟ ଦେଖିଲେ ଅରଣ୍ୟ ଭିତରେ ବାଟ ଅରଣ୍ୟ ଭିତରେ ଝିଅ ପଣତରେ ଜୁଡୁ ବୁଡୁ ହେଲା ରକ୍ତ। ଦେଖିଲେ ପଣତ ଝରୁଛି ରକତ ସର୍ବେ ଭୟଭୀତ ହେଲେ। ସୈନ୍ୟ ସାମନ୍ତ ହୋଇ ଭୟଭୀତ ମନ୍ତ୍ରୀ ବରଙ୍କୁ କହିଲେ। ଏକ ବୃଦ୍ଧ ଜନ ଭାସିଲା ବଚନ ଶୁଣ ହେ ମନ୍ତ୍ରୀ ବର। କୁତମେଣ୍ଡା ଗାଁର ମେଟା ନାମ ତାର ତାନ୍ତ୍ରିକରେ ଧୁରନ୍ଧର। ବିଳମ୍ବ ନ କର ପଠାଅ ଡଗର ତାନ୍ତ୍ରିକକୁ ଡାକି ଆଣ। ସେ ଜାଣିପାରିବ ଉପାୟ କରିବ ଦେଖି ଏହାର ଲକ୍ଷଣ। ଏ ଖବର ପାଇ ବେଗେ ଗଲେ ଧାଇଁ ମେଟା ଲୋହରାର ପାଖ। ରାଜା ବୀରବର ପଠାଇଲେ ଚାର ଶୀଘ୍ର ଚାଲ ହେ ତାନ୍ତ୍ରିକ। ରାଜାଙ୍କର ସୁତା ନାମ ହେମଲତା ପଣତେ ବହେର କତ। ଥିଲେ ଯେତେ ଯେତେ ସଇନ ସହିତେ ସର୍ବେ ହେଲେ ଭୟ ଭୀତ। ତାନ୍ତ୍ରିକ ଆସିଲା ଝିଅକୁ ଦେଖିଲା ଗୁଣି କରିଅଛି କେହି। ଶୁଣ ମନ୍ତ୍ରୀ ବର ଚିନ୍ତା ଦୂର କର ଏ କ୍ଷଣି ଦେବି ଛଡ଼ାଇ। ମଣ୍ଡଳ କାଟିଲା ପୂଜା ଆରମ୍ଭିଲା ମନ୍ତ୍ର କଲା ଉଚ୍ଚାରଣ। ଶୁଣରେ ତାନ୍ତ୍ରିକ ହେଲୁ କିଆ ମୂର୍ଖ ନାହିଁ ତୋର ବୁଦ୍ଧି ଜ୍ଞାନ। ଆସିଲି ପଣତେ ପେଶିଲା ଗୁପତେ ତୁମ୍ଭ ରାଜା ବୀର ବର। ରାଜାଙ୍କ ଆଜ୍ଞାରେ ଆସିଲି ମୁହିଁରେ ସୁରେଶ ପରି ନାମ ମୋର। ରାଜା ବୀର ବର ହୋଇଲା ଅଧୀର ମା ତୁ ହିଁ ରକ୍ଷା କର। ଝିଅ ହେମଲତା ବଢାଇଲା ଚିନ୍ତା ଯାଉଅଛି ଶାଶୁ ଘର। ଅଟେ ସେ ଗେହ୍ଲେଇ ଦୁଃଖ ଜାଣି ନାହିଁ କେମିତି ଚଳିବ କୁହ। ମା ସୁରେଶ ପରି ପଣତ ଆବରି ଝିଅ ସାଥେ ତୁହିଁ ରହ। ଏମନ୍ତ କହିଣ କାନ୍ଦିଲା ରାଜନ ଆଖିର ଲୁହ ଝରାଇ। ରାଜାଙ୍କ ବଚନ ମେଣ୍ଟି ନ ପାରିଣ ସାଥେ ଆସିଅଛି ମୁହିଁ। ଶୁଣ ଆରେ ମେଟା ମୋର କଥା ଗୋଟା ଯାହା କହୁ ଅଛି ମୋହି। ଝିଅ ଅଳଙ୍କାର
ଖୋଲ ତୁ ସତ୍ପର ବିଳମ୍ବ ତୁ କର ନାହିଁ অলঙ্কার সবু বেগে নিয় বাবু গম্ভারি বৃক্ষর মূল সে বৃক্ষ মূলরে পতি তু দিয়রে গড়ি যাউ অছি বেল মাতাঙ্ক আদেশ পালিলা অবশ্য ন করিলা আউ ডেরি ঝিও অলঙ্কার খোলিলা সৎপর পতিলা যতন করি শুণ মোর ভক্ত নহু অচিন্তিত প্রথমে পূজিলু তুহি তোর নাম মেটা জানিবে কথা ঝিয়র কানিরে মুহি নেটা যুক্ত কানি না মেটা কানি নুয়া দেবী সৃষ্টি হেলা ঝিয় হেমলতা হইব বিখ্যাতা মেটা কানি ବୋଲାଇଲା ଥିଲା ଏ ଘଟଣା ଅତ୍ୟନ୍ତ ପୁରୁଣା ସିଂହପାଲି ଅରଣ୍ୟରେ ଦେବୀଙ୍କ ମହିମା ଅଟଇ ଅସୀମା ପ୍ରଚାର ଚୌଦିଗରେ ଜନ୍ମର ଚରିତ ହେଲା ସମାପତ ଦେବୀଙ୍କ ମହିମା ଶୁଣ ମାତାଙ୍କ କରୁଣା ହୁଏ ନାହିଁ ଉଣା ଆସନ୍ତି ଭକତ ଗଣ ଏଥୁ ଅନ୍ତେ ଶୁଣ ତୁରୁଙ୍ଗା ଗ୍ରାମୀଣ ସାହୁ ପରିବାର ପିଲା ଅମୃତ ବେଲାରେ ଯାଏ ବାଟରେ ମାତାଙ୍କୁ ଗୁହାରି କଲା ଚାକିରି ନିମିତ୍ତ ଯାଉଅଛି ମାତ କରୁଣା କରିବୁ ତୁହିଁ ତୋହରି କରୁଣା ହୁଏ ନାହିଁ ଉଣା ଏ କଥା ଜାଣିଛି ମୁହିଁ ମୋ ନାମ ରାଜେଶ କରିଛି ମୁଁ ଆସ ଚାକିରି ହେଉ ମା ମୋର ଯାଉଛି ଲୋ ମା ହେବୁ ତୁହିଁ ସାହା ଆଶିଷ ଥାଉ ଗୋ ତୋର ଏ ମନ୍ତ କହିଲା ଚରଣେ ନମିଲା ଭକତି ପୁତ ଅନ୍ତରେ ଜୟ মেটা কানি জপুথিলা তা মনরে মাতা দয়া হেলা ভাগ্য খোলি গলা চাকিরি হেলা সৎপর মা মেটা কানি জগত জননী ধন্য করুণা তোহর তোর কৃপা বলে মহি মণ্ডলে হেলে কেতে ভাগ্যবান যদি তো করুণা হইଯିବ উଣା হইଯିবে দিনহীন এথু অন্তে শুণ ସେହି গ্রাম জন অটে ভৈ বংশধর পতি পত্নী বেনি সুতা সুত ঘেনি হস খুশিরে সংসার মহানন্দরে ভারি যা সাথীরে কিছু বর্ষ গলা বিতি ভারি যা তার ছাড়িলা সংসার পড়িলা মহাবিপতি তার সুত সুতা হরাইলে মাতা অত্যন্ত দুঃখর কথা
ଜନନୀର ସ୍ନେହ ଆ ଜନକର ସ୍ନେହ ଦେଉଥିଲା ତାଙ୍କ ପିତା। ଉତ୍ତମ ସଂସ୍କାର ଦିଏ ତା ପିଅର ପୁଅ ଝିଅଙ୍କୁ ତାହାର। ଥିଲା ତା ଅଭାବ ରହିଥିଲା ଭାବ ପୂଜିଲା ମାତା ପୟର। ଶୁଣ ଗୋଜନନୀ ମା ମେଟା କାନି ମୋର ଦୁଃଖ କାହାଣୀ। ମୋର ସୁତ ସୁତା ହରାଇଲେ ମାତା ମାର ସ୍ନେହ ଜାଣିନି। ମୋ ଭାବି ଜନ ହାତେ ନାହିଁ ଧନ କି ବୁଦ୍ଧି କରିବି ମୁହିଁ। କରୁଛି ମାଗୁଣି ମା ମେଟା କାନି ଦୟା ରଖିଥିବୁ ତୁଇ। ମୋ ପୁତ୍ର ଦୁଇଟା ପାଇଲୁ ତୁ ମାତା ଦେବୁ ମା ତୋର ଆଶିଷ। ମୁଇଁ ଦୁଃଖୀ ଜନ ପଶୁଛି ଶରଣ ହେବି ତୋ ଚରଣ ଦାସ। ଏ ମନ୍ତ କହିଣ ସେହି ଦୁଃଖୀ ଜନ ଘରକୁ ବାହୁଡ଼ି ଗଲା। ମାତାଙ୍କୁ ଭକତି କରେ ନୀତି ନୀତି ମାତା ନାମ ଜପୁଥିଲା। ଏଥୁ ଅନନ୍ତରେ କିଛି ବର୍ଷ ପରେ ଚାକିରି ହେଲା ପୂରଣ। ଚାକିରି ହେଲା ପୁଅର। ଚାକିରି ଖବର ପାଇ ବାପ ତାର ଆନନ୍ଦ ହେଲା ଅପାର। କିଛି ବର୍ଷ ଗଲା ଚାକିରି ଲୋଭିଲା ଅଳି ଅଳି ସୁନା ଝିଅ। ଜାଣିଏ ଖବର ପରିବାରେ ତାର ଛୁଟିଲା ଆନନ୍ଦ ସୁଅ। ତାର ସୁତା ସୁତ ହେଲେ ନିୟୋଜିତ ଶିକ୍ଷକ ଶିକ୍ଷିକା ପଦେ। ମାତାଙ୍କ ଦୟାରେ ତାଙ୍କ ପରିବାରେ ରହିଲେ ମହାନନ୍ଦେ। କେତେ କେତେ ଭକ୍ତ ହେଲେ ଉପକୃତ ମାତାଙ୍କ ଦର୍ଶନ ପାଇ। କିଛି କିଛି ଭକ୍ତ ବୁଲାଇଲେ ଚିତ୍ତ ମନ୍ଦିର ତୋଳିବା ପାଇଁ। କହିଲା ରାଜେଶ ହୋଇ ହସ ହସ ଶୁଣ ଶୁଣ ଗ୍ରାମ ଭାଇ। ମାନସିକ କରି ପାଇଛି ଚାକିରି ମାଙ୍କ ଦୟାରେ ମୁହିଁ। କର ସହଯୋଗ ଦିଅ ମନୋଯୋଗ ମନ୍ଦିର ତୋଳିବା ପାଇଁ। ତୁମ୍ଭ ସହଯୋଗ ଲୋଡୁଛି ମୁଁ ଆଗ କିଛି ଅର୍ଥ ଦେବି ମୁହିଁ। ବୋଲାଇଲେ ଚିତ୍ତ ସମସ୍ତ ଭକତ ମନ୍ଦିର ନିର୍ମାଣ ପାଇଁ। ଯାହା ଯଥାଶକ୍ତି ସଂଗ୍ରହ କରନ୍ତି ମାଙ୍କ ମନ୍ଦିର ପାଇଁ। ଧନ୍ୟ ଗ୍ରାମବାସୀ ସହଯୋଗ ରାଶି ମୁକ୍ତ ହସ୍ତେ କଲ ଦାନ। କଲ ଅର୍ଥ ଦାନ କଲ ଶ୍ରମ ଦାନ ମନ୍ଦିର ହେଲା ନିର୍ମାଣ। ଗରବ ଗଞ୍ଜିନୀ ମା ମେଟା କାନି ଦୟା ରଖିଥିବୁ ତୁହିଁ। ତୋର ଜୟ ଗୀତି ଗାଉଥିବି ନୀତି ଦିଅ ମା ଡୋରି ଲଗାଇ। ଦୟା କରୁ ବୋଲି ତୋ ଗାଥା ଲେଖିଲି ନାମ ମୋ ଅଚ୍ୟୁତାନନ୍ଦ। ତବ କରୁଣାରେ କ୍ଷୁଦ୍ର ଲେଖନୀରେ ଲେଖିଦେଲି କିଛି ପଦ। ତ୍ରୁଟି ଥିଲେ ମାତ ଭାବି ନିଜ ସୁତ କ୍ଷମା କରିଦେବୁ ତୁହିଁ। ତୋହରି ମହିମା ଅଟଇ ଅସୀମା କି ବନି ପାରିବି ମୁହିଁ।
ভকতি মানসে পঢ়িলে হরসে মনোবাঞ্ছা হেব পূর্ণ। এ কাব্য পঢ়িলে শ্রদ্ধারে শুনিলে বঢ়িব আয়ুষ ধন। জগত জননী মা মেটাকানি ধন্য মহিমা তো হর। তোর দয়া বলে লেখনি মো চলে কোটি কোটি নমস্কার।